ଓଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ମୋନାଲିସାଙ୍କୁ ତ ଆପଣମାନେ ବେଶ୍ ଭଲ ଭାବରେ ଜାଣିଥିବେ। 90 ଦଶକରେ ମୋନାଲିସା ଓଡ଼ିଆ ଆଲବମରେ ଅଭିନୟ କରିଥିଲେ। ସେତେବେଳେ ସମୟରେ ତାଙ୍କୁ ବହୁତ ସାରା ଲୋକମାନେ ଭଲ ପାଇବା ଦେଇଥିଲେ। ହେଲେ ମୋନାଲିସା ହଠାତ୍ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ତାହେଲେ ବର୍ତ୍ତମାନ ମୋନାଲିସା କେଉଁଠି ଅଛନ୍ତି, କ'ଣ କରୁଛନ୍ତି, ତାଙ୍କ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା, ତାଙ୍କ ପରିବାର ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତେଣୁକରି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ମୋନାଲିସା କାନୁନଗୁଡ଼ିଙ୍କୁ ତ ବେଶ୍ ଭଲ ଭାବରେ ଜାଣିଥିବେ। ଦୀର୍ଘଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଥିଲେ ମୋନାଲିସା। ହେଲେ ବାହାଘର ପରେ ସେ ହଠାତ୍ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଥିଲେ। ତାହେଲେ ଦୀପକକୁ ବିବାହ କରିଥିଲେ ମୋନାଲିସା। ତ ଗତ ଦିନମାନଙ୍କରେ ମୋନାଲିସା ଆଲବମରେ ଅଭିନୟ କରିଥିଲେ, ଯେଉଁଠି ଦୀପକକୁ ସେ ଭଲ ପାଇଥିଲେ। ଦୀପକ ବି ମଧ୍ୟ ଜଣେ ଆଲବମ୍ ଅଭିନେତା ଥିଲେ। ତ ସୁଟିଂ ସେଟ୍ରୁ ଦୁହେଁ ପରସ୍ପରଙ୍କୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଆଉ ବାହାଘର ପରେ ମୋନାଲିସା ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଥିଲେ। ହେଲେ ଦୀପକ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜର ଅଭିନୟ କ୍ୟାରିୟର ଚାଲୁ ରଖିଥିଲେ। ତାହେଲେ ବାହାଘର ପରେ ମୋନାଲିସାଙ୍କର ଗୋଟେ ପୁଅ ଓ ଗୋଟେ ଝିଅ ଜନ୍ମ ନେଇଥିଲେ। ତ ଏବେ ମୋନାଲିସାଙ୍କ ଝିଅଙ୍କୁ ପ୍ରାୟ 14 ବର୍ଷ ଓ ପୁଅଙ୍କୁ ପ୍ରାୟ 10 ବର୍ଷ ବୟସ ହୋଇଗଲାଣି। ତାହେଲେ ପିଲାମାନେ ବଡ଼ ହେଲା ପରେ ଏବେ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିଛନ୍ତି ଓଡ଼ିଆ ଅଭିନେତ୍ରୀ ମୋନାଲିସା। ତ ଗତ ଦିନମାନଙ୍କରେ ତାଙ୍କୁ କିଛି ୱେବ୍ ସିରିଜ୍ରେ ଅଭିନୟ କରିଥିବାର ଦେଖିବାକୁ ମିଳିଥିଲା। ଆଉ ଏହା ସହିତ ଗୋଟିଏ ଓଡ଼ିଆ ସିରିଏଲ୍ରେ ବି ମଧ୍ୟ ଅଭିନୟ କରିବାକୁ ଦେଖିବାକୁ ମିଳିଥିଲା ମୋନାଲିସାଙ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ମୋନାଲିସାଙ୍କୁ ତ ବେଶ୍ ଭଲ ଭାବରେ ଜାଣିଥିବେ, ତାଙ୍କ ଅଭିନୟ ବି ବେଶ୍ ଭଲ ଭାବରେ ଦେଖିଥିବେ। ତ ଆପଣମାନଙ୍କୁ ମୋନାଲିସା ଓ ଦେବାଶିଷଙ୍କ ଯୋଡ଼ି କେମିତି ଲାଗେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।